नमस्कार कुसुम टीवी खबर आज कार्यक्रम को आपण मानक स्वागत प्रथम जीवा मुख्य खबर दुर्घटनाग्रस्त परिवार को साहाज्य हाथ बढ़ाला उत्कलमणि सेवा संघ भद्रक बीजेपी जिला कार्यालय आज सांबादिक सम्मेलन 16 नंबर जातीय राजपथ चारपाठ में ट्रक पचर पिटिला आंबुलांस साहाज्य और सेवार मनोवृत्ति नहीं आगे चली भद्रक पटनी क्लब परी हत्याकांड को नहीं बीजेपी दल पक्ष पारादीप पौर परिषद तरफ पदयात्रा स्वर्गत प्रवीर कुमार महांती अष्टम श्राद्ध वार्षिक दीर्घ पांच मस पारादीप बंदर कार्यरत वर्कर को मिली दरमा भद्रक छड़ाक महलू पुणि नकली जर्दा जबत और जड़े गिरफ विजु मेमोरियल ट्रस्ट पक्ष पारादीप बंदर रिंकेश राय को सम्मानित भद्रक सेवागृह तरफ शीत वस्त्र बंटन आज 5G सचिव पीके पांडियान पारादीप ग्रस्त वर्तमान जीवा संपूर्ण खबर को सूचना अनुजाई अचक ग्राम पंचायत नंदपुर निवासी शेख मोहन का घर अग्निकाण्ड में नष्ट हो जाता समय गरीब को असुविधा देखी साहाज्यर हाथ बढ़ाई उत्कलमणि सेवा संघ सभापति खगेश्वर त्रिपाठी संपादक विस्मय विहारी साहू कोषाध्यक्ष शेख रफू सलीम रश्मिता त्रिपाठी चढ़ई मल्लिक सादिक खान हरिहर कर कमलाकांत साहू सुशील दास तपन कुमार साहू समेत समस्ते उत्कलमणि सेवा संघ तरफ शेख मोहन को तांकर परिवार चलिबा सुखिला खाद्य एवं शीत वस्त्र बंटन करथिले भद्रक सुरज खान रिपोर्ट कुसुम टीवी भद्रक मेडिकल कॉलेज प्रतिष्ठा होगा नहीं एते सब आंदोलन चलुवा बेले राज्य साधारण संपादक गोलक महापात्र कहते कि भद्रक अर्थ जोगाइबे केन्द्र सरकार बोली चिठी लिखा जाई किंतु बीजेपी पक्षर दावी जे मुख्यमंत्री एक प्रस्ताव दिंतु तापर भी राज्य सरकार नीरव तेणु जिलार नीरव या विधायक मैंने मुह खोलतु भद्रक जिला बीजेपी दावी कर भद्रक सुरज खान रिपोर्ट कुसुम टीवी भद्रक 16 नंबर जातीय राजपथ चरमपाठा एक ट्रक को पछपटु पिटिला आंबुलांस बालेश्वर जिला रूपसा मिरिगीमुंडी रोगी नहीं कटक हरिहर आचार्य हस्पिटाल को जाऊथिला तबे भद्रक चरमपा निकट ट्रक पछरे जाऊथिबा समय हठात ट्रक टी ब्रेक मारिबारु पछरे आसुथिबा आंबुलांस पिटिथिला आंबुलांस रे ड्राइवर समेत 5 जन यात्री थिले दुर्घटना रे केही आहत होइनथिबा सूचना मिलिछि भद्रक रु सुरज खान रिपोर्ट कुसुम टीवी भद्रक पटन क्लब परिवार तरफ सदस्य विश्वजित मल्लिकों जन्मदिन अवसर में राणिया स्थित डगमुंडा आदिवासी कॉलोनी कुनी कुनी पिला को खाता पन्नपद बही कलम बिस्कुट कदमी चॉकलेट ब्रेड बंटन कार्यक्रम मूल लक्ष्य शिक्षा सचेतनता विश्वजित मल्लिकों लोक सेवा साहाज्य सचेतनता कार्य समाज एक बल सदृश बीबीसी परिवार तरफ विश्वजित को जन्मदिन अभिनंदन एवं आमर विश्वास जे सबुबेले समाज कल्याण एवं सेवा दिगरे से कार्य करी चलिबे भद्रक पटनी क्लब मूल मंत्र साहाज्य ही बल भद्रक सुरज खान रिपोर्ट कुसुम टीवी परी हत्याकांड को नहीं बीजेपी दल पक्ष पारादीप पौर परिषद एक पदयात्रा अनुष्ठित हो जाए बीजेपी नेता संपद स्वाई और विभु प्रसाद तराई के नेतृत्व में शताधिक बीजेपी कर्मी सबस्टेसन छक बाहरी विभिन्न वार्ड परिक्रमा करने सहित लोक सचेतन कराइले परी घटन बीजेडी दल नेता सामिल अच्छा से मंत्री अरुण साहू घंट घोड़ा एपरिक घटनार बीजेडी और कांग्रेस मध्य एक राज्यवासी को भुआ बुलाउंट उभय दल किंतु बीजेपी यही घटनार सीबीआई तदंत सहित अरुण साहू को इस्तफा दाबी तार लड़े कर जारी रसंता का बीजेपी यही आंदोलन को भिन्न ढंग से भुवनेश्वर नयागढ़ पर्यंत नेब एवं परी को न्याय प्रदान पर्यंत लड़े जारी रखे दल पक्ष राज्य कार्यकारिणी सदस्य भारतीय जनता पार्टी आज भारतीय जनता पार्टी सारा 147 विधानसभा पदयात्रा करुच्छी दीर्घ दिन धरी परी को न्याय देवा दाबी रे भारतीय जनता पार्टी विधानसभा घेरव हो राजभवन सामने गणधारणा हो मंत्री अरुण साहू को घर को घेरवा होती विभिन्न प्रकार आंदोलन करी को न्याय देवाई गोटे छोटिया कुनी झील को हत्या करंग तस्करी मैंने तार अंग को बिक्री से भारतीय जनता पार्टी जो आंदोलन करुच्ची खाली ये नयागढ़ परी नुह ओडार 5000 ऊर्ध परी आज निखोज अच्छा आपण मैंने समस्त जानते दुई वर्ष ते 18 बांकी रेलवे कलोनी गोटे कुनी झील से कुनी पुआ रवि पुह सी भी निखोज हो पारादीप पुलिस निष्क्रियता जो से झील को पुह को पाई ना एमती सारा राज्य ये घटना घटी आसू तेज भारतीय जनता पार्टी जेपर्यंत परी को न मिली राज्य सरकार सीबीआई तदंत
को हस्तक्षेप न करिसंती एवं मंत्री अरुण साहू को बहिष्कार न करिसंती भारतीय जनता पार्टी आंदोलन को जारी रखिबो। देखंतु नयागढ़ रो जदुपुर गाँव रो पांच वर्ष रो गोटे छोटिया झी परी जो भाव में निर्मम भाव हत्या करागला एवं तार अंग प्रत्यंग को से माने तस्कर माने नेगले यार प्रतिवाद आज सारा ओडिशा रे भारतीय जनता पार्टी 147 विधानसभा रे आज पदयात्रा आरंभ हो। पारादीपुर पी प्रशांत रिपोर्ट कुसुम टीवी। आज स्वर्गत समाजसेवी प्रबीर कुमार महांती अष्टम श्राद्ध वार्षिकी रे भद्रकर बागुरे स्थित डगमुंड आदिवासी साई रे एक नियारा ढंग रे पालित होई अछि। एही श्राद्ध वार्षिकी रे सहधर्मिणी ममता महांती उपस्थित रही कुनी कुनी पिलामानक सहित किछि समय कटाई खुशी बांटिथिले। एही अवसर रे बस्तीर पिलामानकु फळ ओ सुखिला खाद्य बंटन करा जायतिला। उक्त कार्यक्रम रे विभिन्न समाजसेवी माने उपस्थित थिले ओ सेही आदिवासी बस्तीर समस्त बासिंदा माने उपस्थित रही प्रबीर कुमारक अमर आत्मार सद्गति पाई भगवानक पाखरे प्रार्थना करथिले। एथरे कहिबार कथा कि मंदिर रे खीरढाळी भोग लगेबा अपेक्षा किछि गरीब पिलांक पेट रे दाना देबा 100 गुण भलो। भोजि करी लोकंकु खाइबाकु देबा अपेक्षा बेसहारा पिलांक दुखकु बुझि ताको मुहरे हस फुटेबा हेउछि भगवत धर्म। आजिका दिनरे एसबुर मूल्य बहु समाजसेवी संस्थामानक मनरे उज्जीवित होइछि। जेमिति आज प्रबीर बाबूंक परिवारर समस्त सदस्य भगवत विश्वास नै आगे आसीथिले कुनी कुनी पिलामानक हसरे हस मिसि हसिबाकु। ତାଙ୍କର ଦରଦି ଓଠରୁ ନିଜର ସ୍ୱାମୀଙ୍କୁ ଦେଖିବାକୁ ପାଇଛନ୍ତି ବୋଲି ଲୁହ ଛଳ ଛଳ ଆଖିରେ ତାଙ୍କର ପତ୍ନୀ ମମତା ମହାନ୍ତି ପ୍ରକାଶ କରିଛନ୍ତି। ମୋର ଆଙ୍କର ବି ଇଚ୍ଛା ବହୁତ କୁନି କୁନି ପିଲାଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି, ସେଇଟା ତାଙ୍କର ବହୁତ ଇଚ୍ଛା। ଯେହେତୁ ମୁଁ ତାଙ୍କୁ ଭଗବାନ ପିଲା ଛୁଆ ଦେଇନଥିଲେ ମୁଁ ବି ଆଜି ଅନୁଭବ କରୁନି ଯେ ମୋର ପିଲା ନାହିଁ ବୋଲି, ଯେଉଁ ଦୁଃଖଟା ସବୁଦିନ ମୋ ହୃଦୟରେ ଭରିକି ଥାଏ। ମୁଁ ଏବେ ଦେଖୁଛି ମୋର ମାନେ ଏତେ ଛୁଆ ପିଲା ଭଲ ମନ୍ଦ ମୁଁ ବହୁତ ଖୁସି ହେଇଯାଉଛି। ପ୍ରତି କାମ କାର୍ଯ୍ୟରେ କିଏ କେଉଁଠି ମାତିଥିବ, କିଏ ଫଟୋ ଉଠାଉଥିବ, କିଏ ମଜା କରୁଥିବ, କିଏ ବାହାଘରରେ ବୁଲୁଥିବ, ସିଏ ମେଞ୍ଚେ ଖଣ୍ଡେ ପିଲା ଧରିକି ବସିଥିବେ, କାହାକୁ ଲେଜ୍ ଦିଏ, କାହାକୁ କୁରକୁର ଦିଏ, କାହାକୁ ଇଏ ଦିଏ, ସେଇଟା ତାଙ୍କର ସେଇଟା ଆଶାଟା ପୂରଣ କରିବା ପାଇଁ ତାଙ୍କ ଶ୍ରାଦ୍ଧରେ ମୋର ମେନ୍ ଲକ୍ଷ୍ୟ। ମୁଁ କାହାର କିଛି କରିବିନି, ମନ୍ଦିର ଯିବିନି, ଭିକାରୀ ଭିକାରୀ ଭଲ ମନ୍ଦ ଅନାଥ ଆଶ୍ରମ ଗଲି, ସେଠି ଶୀତ ବସ୍ତ୍ର ବଣ୍ଟନ କଲି। ମୋର ବି ଇଚ୍ଛା ଥିଲା ଏଇ ପିଲାମାନଙ୍କୁ ଗୋଟେ ଗୋଟେ ବସ୍ତ୍ର ଆଣିକି ଦେବା ପାଇଁ। ମୁଁ ଖାଇବିନି, ମୋର ମାସକର ମୋ କ୍ଷୀର ବନ୍ଦ କରିଦେବି, ମୋର ମାସକର ମୋର ଯେତିକି ମୋର ଏନ୍ଜୟ କରୁଛି ତାକୁ ବନ୍ଦ କରିଦେବି। ମୋ ପେଟ୍ରୋଲ କାଟିକି ପିଲାମାନଙ୍କୁ ଦେବା ପାଇଁ ତାଙ୍କର ବି ଇଚ୍ଛା ଥିଲା, ଇଚ୍ଛା ବି ସିଏ କରୁଥିଲେ ଦେଉଥିଲେ। ମୁଁ ସେଇ ଦୃଷ୍ଟିରୁ ତାଙ୍କ ଶ୍ରାଦ୍ଧରେ ମୋର ଏଇଟା ପଟକିନା ମନେ ପଡ଼ିଯାଏ, ତାଙ୍କ ଆତ୍ମା ସ୍ୱର୍ଗରେ ଖୁସି ହେଉଥିବ ଦେଖିକି। ଯାହା ହଉ କୁନି କୁନି ପିଲାମାନେ ଖାଉଛନ୍ତି, ତାଙ୍କ ଫଟୋ ବି ଦେଖିଲା ବେଳକୁ ମୋତେ ଲାଗୁଛି ହସୁଛନ୍ତି, ଦେଖିକି କେତେ ଖୁସି ହେଉଛନ୍ତି। ଆଜି ପ୍ରବୀଣ କୁମାର ମହାନ୍ତିଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ, ଏଇଟା ପାଳନ ହେଉଛି ଭଦ୍ରକ ବାଗୁରାଇ ଡଗମୁଣ୍ଡ ଆଦିବାସୀ ସାହିରେ। ଏଠି ମୋତେ ଉପସ୍ଥିତ ରହି ବହୁତ ଖୁସି ଲାଗୁଛି, ଯେହେତୁ ଛୋଟ ଛୋଟ ପିଲାମାନଙ୍କ ସହିତ ସେ ତାଙ୍କର ଶ୍ରାଦ୍ଧବାର୍ଷିକ ମନାଉଛନ୍ତି। ପିଲାମାନଙ୍କୁ ଫଳ ବଣ୍ଟନ କରିବା, ତାଙ୍କ ସହିତ ଖୁସି ବାଣ୍ଟିବା, ଏସବୁରେ ସେ ଯେଉଁ ନିଆରା ପରମ୍ପରାରେ ଶ୍ରାଦ୍ଧବାର୍ଷିକ ମନାଉଛନ୍ତି ସେଥିରେ ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ତାଙ୍କ ସହଧର୍ମିଣୀ ମମତା ମହାନ୍ତିଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଉପସ୍ଥିତ ରହି ପିଲାମାନଙ୍କ ସହିତ ଖୁସି ମନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି। ଏଥିରୁ ସ୍ପଷ୍ଟ ହେଉଛି କି ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ କାଜୁଆଲ ୱାର୍କର ମାନଙ୍କୁ ମିଳୁନି ସଠିକ୍ ସମୟରେ ଦରମା କି ମିଳୁନି ସେଫ୍ଟି ସରଞ୍ଜାମ। ଦୀର୍ଘ 8 ବର୍ଷର ଉର୍ଦ୍ଧ୍ୱ ସମୟ ହେଲା ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କୁ ମେଡିକାଲ ସୁବିଧା ମଧ୍ୟ ମିଳୁନାହିଁ। 5 ମାସର ଉର୍ଦ୍ଧ୍ୱ ସମୟ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯାହାକୁ ବିରୋଧ କରି ଆଜି 172 ଜଣ କର୍ମଚାରୀ ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଏହି କର୍ମଚାରୀମାନେ ବନ୍ଦରରେ ଟ୍ରେନ୍ ୱାଗନ ସଫା କରିବା ଓ ୱାଗନରେ ପାଲ ବାନ୍ଧିବା ପ୍ରଭୃତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟ ସମୟରେ ଉଡ଼ିଥିବା ଡଷ୍ଟ ଯୋଗୁଁ ବିଭିନ୍ନ ସମୟରେ ରୋଗଗ୍ରସ୍ତ ହେଉଛନ୍ତି। ମାତ୍ର କମ୍ପାନୀ ଦୀର୍ଘ ବର୍ଷ ହେଲା ସେମାନଙ୍କୁ 5-7 ମାସର ଥରେ ଦରମା ଦେଉଥିଲେ ମଧ୍ୟ କୌଣସି ମେଡିକାଲ ସୁବିଧା ଯୋଗାଇ ଦେଉନାହିଁ, ଯାହାଫଳରେ ସେମାନେ କାର୍ଯ୍ୟ ବନ୍ଦ କରି ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପ୍ରତିମାସର ନିର୍ଦ୍ଦିଷ୍ଟ ତାରିଖରେ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆ ନଯାଇଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ଏଠି 7 ବର୍ଷ ହେଲାଣି ଆମେ କାମ କରିଆସୁଛୁ ପାରାଦୀପ ଟ୍ରଷ୍ଟ ବୋର୍ଡ଼ରେ, ଯେଉଁ ଆମର ବର୍ତ୍ତମାନ ଜିପିଏମ୍ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାର କାର୍ଯ୍ୟାଳୟ ହିସାବରେ ଆମେ କାମ କରୁଛୁ ଆମେ। ଆମକୁ ବର୍ତ୍ତମାନ କାମ କରିବା ଭିତରେ ଆମକୁ ଦରମା ଠିକ୍ସେ ଦିଆଯାଉନାହିଁ, 7 ବର୍ଷ ହେଲାଣି, 6 ମାସରେ 7 ମାସରେ ଏମିତି ରାଇଡ଼ଟା ହେଉଛି। ବର୍ତ୍ତମାନ 6 ମାସ ହେଲାଣି, 5 ମାସ ହେଲାଣି ଆମକୁ ଦିଆଯାଉନି ପଇସା। ବର୍ତ୍ତମାନ ଆମର କିଛି ମେଡ଼ିକାଲ ଫେଡ଼ିକାଲ କଥା କହିଲା ବେଳକୁ କହୁଛନ୍ତି ତେବେ ତୁମେ ସେଫ୍ଟିରେ କାମ କର,
ବର୍ତ୍ତମାନ ରାତି ଦୁଇଟାରେ ଯାଉଛୁ, ଗୋଟାଏ ରାତିରେ ଯାଉଛୁ, ବର୍ତ୍ତମାନ ଆମେ ରୋଷେଇ ଗୋଟେ ରାତିରେ କାମ କରିବା ଭିତରେ କିଛି ଯଦି ଏଞ୍ଜଡ଼ ହେଇଯାଉଛୁ, ତାପରେ ମଧ୍ୟ ଆମକୁ ତତରାଜି କରୁଛୁ, ତୁମେ ସେ କମ୍ପାନୀ କିଛି ବୁଝିବ, ତୁମେ ତୁମ କଥା ବୁଝିବ, ତା ଦ୍ୱାରା ଏବେ ଠିକ୍ ଅଛି ଯଦି କମ୍ପାନୀ ଆମ କଥା ତ ବୁଝିବ ତାହେଲେ ଆମେ ପଇସା ଦିଏ, ଆମେ ଗଣ୍ଡେ ଖାଇବା ପାଇଁ ବଞ୍ଚୁ। ବର୍ତ୍ତମାନ COVID-19 ଟାଇମ୍ରୁ ଆମକୁ ବର୍ତ୍ତମାନ ଘର ଭଡ଼ା ଦେଉନାହାନ୍ତି, ଆମେ ଘର ଭଡ଼ା ଦେଇପାରୁନୁ, ବର୍ତ୍ତମାନ ସେ ଆମକୁ ବର୍ତ୍ତମାନ ବିଦା କରୁଛନ୍ତି, ଘର ମାଲିକ ବିଦା କରିସାରିଲେ। ରଙ୍ଗିତ ସାହି, ମୁଁ ଦୀର୍ଘ 8 ବର୍ଷ ହେଲା GPM କାର୍ଯ୍ୟାଳୟରେ କାମ କରିଅଛି। ଏ ବହୁତ ଦୁର୍ନୀତି ଅସ୍ତ, ଆମେ ମାନେ କାମ କରୁନି 8 ବର୍ଷ ହେଲାଣି, ଦରମା ଠିକ୍ ସେ ମିଳୁନି, 4 ମାସରେ 6 ମାସରେ ଦରମା ମିଳିବ, ତା ଭିତରେ 1500 ଦେଇ ଆପଣ ଯେଉଁମାନେ ଯେଉଁ ହୁଅନ୍ତି ଯେଉଁମାନେ ଆମର ମୁରବୀ ବୁଝୁଛନ୍ତି। କାମର କୌଣସି ଟାଇମ୍ ଟେବୁଲ୍ ନାହିଁ, ମାନେ ରାତି 12ଟାରେ ଯାଅ, 2ଟାରେ ଯାଅ, ପିଲା ଏମିତି ଖଟି ଖଟି ଆସୁଛନ୍ତି, କୌଣସି ପ୍ରକାର ସୁବିଧା ପିଲାଙ୍କୁ ମିଳୁନି, କୌଣସି ମାନେ ସେଫ୍ଟିର ଆଇଟମ୍, କୌଣସି ହେଲମେଟ୍ ହେଉ, ଜୋତା ହେଉ, କି ଆଜି କୌଣସି ପିଲା ଗୋଟେ ମେଡ଼ିକାଲରେ କରିକି ଆକ୍ସିଡେଣ୍ଟ ହେଇଗଲା, ଏବେ ରିସେଣ୍ଟଲି ଆମେ ଗୋଟେ ପିଲାର ହେଲା, ତା ପାଇଁ କୌଣସି ପ୍ରକାର ଇଏ ନାହିଁ କମ୍ପାନୀ ଭିତରେ। ଯେଉଁମାନେ ମୁରେଇ ବୁଝନ୍ତି ନା ଆମେ କରିବୁ, ଆମର ଆଜି ମଧ୍ୟ ହେଇନି, ତୁମମାନଙ୍କ କଥା ଆମେ କ'ଣ ବୁଝିବୁ। ପାରାଦୀପରୁ ବି ପ୍ରଶାନ୍ତଙ୍କ ରିପୋର୍ଟ, କୁସୁମ ଟିଭି। ପୁଣି ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ଏକ ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ଚଢ଼ାଉ। ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ଯନ୍ତ୍ରାଂଶ ଓ ଖାଲି ଜର୍ଦ୍ଦା ଜବତ ସହ ଜଣେ ଗିରଫ। ସୂଚନା ଅନୁଯାୟୀ ଛଡ଼ାଙ୍ଗ ମହଲା ପଠାଣ ସାହି ଅଞ୍ଚଳରେ ଶେଖ ସୁଫା ଘରେ ନକଲି ଜର୍ଦ୍ଦା ତିଆରି କାରଖାନା ଚାଲିଥିବା ପୁରୁଣା ବଜାର ପୋଲିସ ଖବର ପାଇଥିଲେ। ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସାମଗ୍ରୀ, ଯନ୍ତ୍ରାଂଶ ଜବତ କରିବା ସହ କାର୍ଯ୍ୟରତ ଥିବା ଶେଖ ସୁଫାକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୁରୁଣା ବଜାର ପୋଲିସ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କୁ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଜୁ ପଟ୍ଟନାୟକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ପାରାଦୀପ ଅଫିସର୍ସ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ରାୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସୀମିତ କାର୍ଯ୍ୟକାଳ ଭିତରେ ପାରାଦୀପ ବନ୍ଦରକୁ ପଣ୍ୟ କାରବାର କ୍ଷେତ୍ରରେ ଦେଶରେ 1 ନମ୍ବର କରାଇବା ଭଳି ସଫଳତା ସମେତ ବହୁ ଲୋକାଭିମୁଖୀ କାର୍ଯ୍ୟ ସହିତ ପାରାଦୀପ ବନ୍ଦରାଞ୍ଚଳ ଓ ସହରବାସୀଙ୍କ ପାଇଁ ବହୁ ଭଲ ପଦକ୍ଷେପ ନେଇଥିବାରୁ ତାଙ୍କୁ ଏଭଳି ସମ୍ମାନରେ ସମ୍ମାନିତ କରାଯାଇଛି। ବିଶେଷ କରି ତାଙ୍କର କାର୍ଯ୍ୟଶୈଳୀକୁ ନେଇ ସେ ସାଧାରଣରେ ଖୁବ୍ ପ୍ରଶଂସିତ ହେବା ସହିତ ତାଙ୍କ କାର୍ଯ୍ୟକାଳ ଭିତରେ ପାରାଦୀପରେ ଅନେକ ଉନ୍ନତି କରିଛି। ଆଜିର କାର୍ଯ୍ୟକ୍ରମରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର, ବିଜୁ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଦାମୋଦର ରାଉତ, ଟ୍ରଷ୍ଟ ସମ୍ପାଦକ ତଥା ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ, ଇଫ୍କୋ ୟୁନିଟି ହେଡ୍ କେଜେ ପଟେଲ, ପିପିଏଲ୍ ଇଡ୍ ରଞ୍ଜିତ ସିଂ ଟୁକ୍, ବନ୍ଦର ଉପାଧ୍ୟକ୍ଷ ଏକେ ବୋଷ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାରେ ସେବା ଗ୍ରୁପ କରୋନା ମହାମାରୀ ସମୟରେ ଖାଦ୍ୟ ବଣ୍ଟନ ଏବଂ ମାସ୍କ ବଣ୍ଟନ କରିବାରେ ଦେଖିବାକୁ ମିଳିଥିଲା। ଆଜି ସକାଳେ ଆଦିବାସୀ ସାହିରେ ବସ୍ତ୍ର ବଣ୍ଟନ କରିଥିବାରେ ଦେଖିବାକୁ ମଧ୍ୟ ମିଳିଛି। ସ୍ୱଦେଶ ପେଶାରେ ଜଣେ ଅଧ୍ୟାପକ ଏବଂ ସାମ୍ବାଦିକ ହେଲେ ମଧ୍ୟ ସେବା ତାଙ୍କର ନିଶା ବୋଲି କହିଛନ୍ତି। ତାଙ୍କ ମତରେ ସମାଜ ସେବାରେ ଯୁବଗୋଷ୍ଠୀ ଆସିବା ଦରକାର ଏବଂ ସେବା କରିବାକୁ ଧନ ନୁହେଁ, ଏକ ସୁନ୍ଦର ହୃଦୟର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହି ବଣ୍ଟନର ସବୁ ଶ୍ରେୟ ସେ ସେବା ଗ୍ରୁପକୁ ଦେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପାରାଦୀପ ଗସ୍ତରେ ଆଜି 5G ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ସ୍ୱତନ୍ତ୍ର ସଚିବ ବାଣିଜ୍ୟ ଓ ପରିବହନ ବିଭାଗର ମନୋଜ ମିଶ୍ର ଆସିଥିଲେ। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ସହିତ ପାରାଦୀପ ନେହୁରୁ ବଙ୍ଗଳା ସ୍ଥିତ ମହାନଦୀ ମୁହାଣରେ ପାରାଦୀପ ବନ୍ଦରରେ ଏକ ପାଇଲଟ ଲଞ୍ଚ ସାହାଯ୍ୟରେ ମୁହାଣ ପରିଦର୍ଶନ ସହିତ ଇଫ୍କୋ ନିକଟରେ ମହାନଦୀରେ ତିଆରି ହେଉଥିବା ନଦୀଭିତ୍ତିକ ବନ୍ଦରର ସମୀକ୍ଷା ମଧ୍ୟ କରିଥିଲେ। ମହାନଦୀ ମଧ୍ୟରେ ମହାକାଳପଡ଼ା ମଧ୍ୟ ଗସ୍ତ କରିଥିଲେ। ସେଠାରୁ ଫେରିବା ପରେ ସିଧା ଇଫ୍କୋ କାରଖାନାକୁ ଦେଇ ଇଫ୍କୋ ବର୍ଥକୁ ଯାଇଥିଲେ। ସେଠାରେ ତିଆରି ହେଉଥିବା ବର୍ଥକୁ ଯାଇ ସମୀକ୍ଷା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ ସ୍ୱରୂପ ପାରାଦୀପ ବନ୍ଦରକୁ ଭିତ୍ତି କରି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏହା ଏକ ଅଂଶବିଶେଷ ଥିଲା। ମହାକାଳପଡ଼ାର ଆକଡ଼ାଶାଳରେ ବାର୍ଷିକ 54 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର ପାଇଁ 4,062 କୋଟି ଟଙ୍କା ବ୍ୟୟରେ ଏକ ନଦୀଭିତ୍ତିକ ବନ୍ଦର ତିଆରି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 2,562 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାର୍ଷିକ 22 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର କରାଯିବ। ରେଳ ଓ ସଡ଼କ ସଂଯୋଗ ମଧ୍ୟ ବନ୍ଦରର ଡ୍ରେଜିଂ କାର୍ଯ୍ୟ ସହିତ ଭିତ୍ତିଭୂମି ବିକାଶ କାର୍ଯ୍ୟ ପାରାଦୀପ ବନ୍ଦର କରିବ। ରାଜ୍ୟ ସରକାର ଏଥିପାଇଁ 3,000 ଏକର ଜମି ଚିହ୍ନଟ କରିଥିବା ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ, ମୁଁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5G ସେକ୍ରେଟେରୀ ଆଉ ଆମର ସ୍ପେଶାଲ ସେକ୍ରେଟେରୀ ତଥା ରେଲ କୋଅର୍ଡିନେସନ କମିଶନର ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଦେଖୁଛନ୍ତି ଶ୍ରୀ ମନୋଜ ମିଶ୍ର, ଆମେ 3 ଜଣ ପାରାଦୀପ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ରୟ ଆଉ ଅନ୍ୟାନ୍ୟ ସବୁ ଅଫିସରମାନେ ଆଜି ଯେଉଁ ପ୍ରପୋଜ୍ ରିଭରାଇନ୍ ପୋର୍ଟ
ମହାନଦୀରେ ହେବାର ଅଛି। ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ରିଭରାଇନ୍ ପୋର୍ଟ ହେବାର ଅଛି। ସେହି ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଜଣାଇ ଆମେ ଆସିଥିଲୁ ଏବଂ ଏହି ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦ୍ୱୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି ତାହାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାହାର ଅନୁରୋଧ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ସିପିଂ ମିନିଷ୍ଟ୍ରି ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ୍ ଟନ୍ର ପୋର୍ଟ ହେବ ଯେଉଁଟାକି ମଧ୍ୟ ଗୋଟେ ବିରାଟ ବଡ଼ ପୋର୍ଟ ଏବଂ ପୋର୍ଟ ତ ନୁହେଁ ପୋର୍ଟ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସେ ନଦୀର ସେପଟରେ ଶିଳ୍ପର ବହୁତ ପ୍ରସାର ହେବାର ଅବକାଶ ଆମେ ଭାବୁଛୁ ଏବଂ ତା ପାଇଁ ଯେତିକି ଜମି ଦରକାର ପର୍ଯ୍ୟାପ୍ତ ପରିମାଣରେ ସେ ଜମି ଅଛି ଏବଂ ଅତି ଶୀଘ୍ର ଏହି ବନ୍ଦର ଆଉ ଶିଳ୍ପାଞ୍ଚଳ ଏଠି ହୋଇପାରିବ ବୋଲି ମୋର ଆଶା। କିନ୍ତୁ ତା ପାଇଁ ବନ୍ଦର କରିବା ପାଇଁ ଯେତିକି ଟେକ୍ନିକାଲ ପ୍ରଫେସନାଲ ଷ୍ଟଡିଜ୍ ଏସବୁ କରାଯିବ ଏବଂ କେଉଁଠି ଏକ୍ଜାକ୍ଟଲି ବନ୍ଦର ହେବ ସେ ବିଷୟରେ ତା'ର ରିପୋର୍ଟ ଏଇ 13 କିଲୋମିଟର ଭିତରେ ଡିସାଇଡ଼ କରିବି। ଆମର ତ ନଦୀରେ ପୋର୍ଟ ଭାରତରେ ମଧ୍ୟ ବହୁତ ବୋଧେ ନାହିଁ ଏଇଟା ବୋଧେ ଆମେ ଯେମିତି ୟୁରୋପରେ ବଡ଼ ବଡ଼ ପୋର୍ଟ ସବୁ ଅଛି ରୋଟରଡ୍ୟାମ୍ରେ ଅଛି ହାମ୍ବର୍ଗରେ ଅଛି ସେଇଭଳିଆ ନଦୀ ମହାନଦୀର ଏଇ ଯେଉଁ ସ୍କୋପ୍ଟା ଅଛି ଆମେ ତାକୁ ଆମେ କେମିତି ଉପଯୋଗ କରିପାରିବା ସେଇଟା ଓଡ଼ିଶା ସରକାରଙ୍କର ଇଚ୍ଛା ଆଉ ଓଡ଼ିଶା ସରକାର ଏଇ ପୋର୍ଟ ମାଧ୍ୟମରେ ଏହି ଅଞ୍ଚଳର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ବଡ଼ ଆମ୍ବିସିୟସ। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ କୁସୁମ ଟିଭି ଖବର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।